ହ୍ୟାଲୋ, ଆମେ ଆଜି ବାହାରି ଗଲୁ ଭିତରକନିକାକୁ, ଭିତରକନିକା ଅଭୟାରଣ୍ୟ। ଆଉ ଏଇଟା ହେଉଛି ଆମର ଗାଁ ଲାଷ୍ଟ ମୁଣ୍ଡ, ଯେଉଁଟା ହନୁମାନ ଛକ ବି କୁହାଯାଏ। ତ ଆମେ ଏଇଠୁ ଏ ଲାଷ୍ଟ ମୁଣ୍ଡ ଯିବୁ, ସେଠୁ ସୀତା ଯିବୁ ଭିତରକନିକା। ଆଉ ଯେହେତୁ ମୋ କତିରେ ଗାଡ଼ି ଲକ୍ ନାହିଁ, ମୁଁ ଏବେ କାଳିଆ ଘରକୁ ଯିବି, ଚେନ୍ ଲକ୍ ନେଇକି ସେଠୁ ଯିବି। ଚାଲ କାଳିଆ କଣ ହେଲା? ଆମେ ଭିତରକନିକା ପାଖାପାଖି ହେଇଗଲୁଣି। ଆଉ ଭିତରକନିକା ପାଖାପାଖି ଯେହେତୁ ସେଠି ନଈ ଏରିଆ ଗୁଡ଼ା, ତ ଦୁଇପଟେ ନଈ ରହୁଛି, ମଝିରେ ରାସ୍ତା ରହୁଛି, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ନଈ ପାଖ କୁମ୍ଭୀର ମାଡ଼ି ଅଛନ୍ତି, ତ ଏଠି ଆଲାର୍ଟ ବି ହେଉଛି, ମାଇକ୍ ଫାଇକ୍ ବାଜିକିରି ପୁରା। ତ ଏଇଟା ହେଉଛି ଭିତରକନିକା ଗେଟ୍ ପୂର୍ବରୁ ଗୋଟେ ଅଛି ଆମର ହୋମ୍ ଷ୍ଟେ, ଯେଉଁ ଭଡ଼ା ନେଇକି ରହିହେବ ଯେମିତି ପାନ୍ଥାଶାଳ ଭଳିଆ। ସେଠୁ ସେଠୁ ଆସିଲା ପରେ ଜଷ୍ଟ ଆଗରେ ଆମେ ଟିକେଟ୍ କଲୁ। ଆଉ ଟିକେଟ୍ର ପ୍ରାଇସ୍ ଥିଲା ଗାଡ଼ି ଗାଡ଼ି ପାଇଁ 25 ଟଙ୍କା। ଆଉ ଆମେ ଆସି ପହଞ୍ଚିଗଲୁ ଭିତରକନିକା। ଏଇଟା ହେଉଛି ଗେଟ୍, ଆଉ ତାର ଗେଟ୍ର ରାଇଟ୍ ସାଇଡ଼୍ ହେଉଛି ଟିକେଟ୍। ଗୋଟେ ଟିକେଟ୍ 40 ଟଙ୍କା। ନିହାତି କମ୍ପଲସରି ଗୋଟେ ପରିଚୟ ପତ୍ର ହେଉଛି ଆଧାର କାର୍ଡ଼, ଭୋଟର ଆଇ ଡି, ନହେଲେ ଯାହା ବି ଗୋଟେ ଗୋଟେ ପରିଚୟ ପତ୍ର ଦେବାକୁ ପଡ଼ିବ ଟିକେଟ୍ କାଟିଲା ବେଳେ। ତ ମୋ ପାଖରେ ଆଧାର କାର୍ଡ଼ ଅଛି, ମୁଁ ଆଧାର କାର୍ଡ଼ ଦେଇଦେଉଛି। ସାର୍, ଷ୍ଟୁଡେଣ୍ଟ ମାନଙ୍କ ପାଇଁ କ'ଣ ଥିଲା? ମୁଁ ଆସିଥିଲି, ଷ୍ଟୁଡେଣ୍ଟ ଆଇ କାର୍ଡ଼ ନାହିଁ। ଆଇ କାର୍ଡ଼ ଥିଲେ କେତେ ଟଙ୍କା କ'ଣ ହେଉଛି? 20 ଟଙ୍କା, ଅଧା ପଇସା, 50%। ଆଉ ଯିଏ ଜବ୍ ଫବ୍ କ'ଣ କରିଥିବ ତାଙ୍କ ପାଇଁ ନା ସେମିତି କିଛି ନାହିଁ? ଯିଏ ଜବ୍ରେ ଥିବ ଖାଲି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଛି। ଆଧାର କାର୍ଡ଼ ସହିତ ଟିକେଟ୍, ବିନା ଆଧାର କାର୍ଡ଼ ଟିକେଟ୍ ନାହିଁ। ଆମେ ଭିତରକୁ ଆସିଲା ପରେ ଆମେ ଏବେ ଫାର୍ଷ୍ଟ ଯିବା ବୋଟ୍ ଲାଇବ୍ରେରୀକୁ। ବୋଟ୍ ଲାଇବ୍ରେରୀ ଏଇଗୋଟେ ଅଛି, ଏବେ ଆସ ବୋଟ୍ ଲାଇବ୍ରେରୀ ଦେଖିବା ଏଇଟା ତ 5-6 ବର୍ଷ ତଳେ ନଥିଲା, ଏଇଟା ଏଇଟା ନୂଆ ପଡ଼ିଛି ବୋଟ୍ ଲାଇବ୍ରେରୀ। ତା ଭିତରୁ ଯାଇକି ବସି ପଢ଼ନ୍ତୁ ନା କ'ଣ କରନ୍ତୁ ମୁଁ ଜାଣିନି। ସବୁଆଡ଼େ ତ ବନ୍ଦ ବାନ୍ଦ ଅଛି, ବହି ବସ୍ତାନି ଗୁରା ବହୁତ ଅଛି, ସବୁ ବନ୍ଦ ଅଛି କିନ୍ତୁ। ତ ବୋଟ୍ ଲାଇବ୍ରେରୀ ବୁଲିଲେ ଏବେ ଆମେ ସେପଟୁ ଯିବା, ଯେଉଁ ଛୋଟ ଛୋଟ କୁମ୍ଭୀର ମାନଙ୍କୁ ଯେଉଁ ରଖିଛନ୍ତି, ଛୋଟ ଛୋଟ ବୋଧେ କୁନି କୁନି, ସେପଟୁ ଯିବା। ଲାଷ୍ଟ ଯେଉଁ ପୂଜା ରଙ୍ଗର ସେଠି କିଛି ମାତ୍ରା ଏଗୁଡ଼ା ସବୁ ତିଆରି ହେଇଥିଲା, ତ ଏବେ ଏଗୁଡ଼ା ତିଆରି ହେଇଛି। ଏଇଟା ସଳା କୁମ୍ଭୀର ନା କାଳ ଅଛି ଏଠି, ସେଠି ଦୁଇଟା ଅଣ୍ଡା ଦେଖାହଉଛି, ଦୁଇଟା ଅଣ୍ଡା କିଏ ଦେଇଛି ଜଣା ପଡ଼ୁନି, ପାଣି ଭିତରେ ସବୁ ଶୁଖି ଯାଇଛି ଏଠି କୁମ୍ଭୀର। ହଁ, ଏଠି ଏଠି କୁମ୍ଭୀର ହେଉଛି, କୁମ୍ଭୀର ଅଛି। ସାର୍, ଆମ ବିଲରେ ଯେଉଁ ଏଣ୍ଡୁଅ ମାନେ ବୁଲୁଛନ୍ତି, ଆ ଠାରୁ ବି ବହୁତ ଲମ୍ବା ଲମ୍ବା ବଡ଼ ବଡ଼, ଇଏ ଶଳା ଏଣ୍ଡୁଅ ନା ଏଗୁଡ଼ା? ଆରେ ଏଗୁଡ଼ା ଦେଖ, ବାକି ଏଗୁଡ଼ା କୁମ୍ଭୀର ନା ଇଣ୍ଡିଆ। ତ ଏବେ ମାନେ ମୁଁ ଜାଣିଥିଲି ଏଠି ଛୋଟ ଛୋଟ କୁମ୍ଭୀର ରୁହନ୍ତି, କିନ୍ତୁ ଏଠି ଛୋଟ ନୁହେଁ, ବହୁତ କୁନି କୁନି କୁମ୍ଭୀର ମାନେ ଅଛନ୍ତି। ତ ମୋତେ ଲାଗୁଛି 40 ଟଙ୍କା ଲସ୍ ହେଇଯିବ, କିନ୍ତୁ ଭିତରକୁ ଯିବା ଦେଖିବା ହରିଣ ଫରିଣ ଦେଖିପାରୁଛି କି ନା ନାହିଁ। ତ ଏଇଟା ଫୁଲ୍ ଗ୍ୟାଲେରୀଟା, ତ ସବୁ ଜାଗାରେ ଲାଗୁଛି ଛୋଟ, ଏଇ ଫୁଲ୍ ଗ୍ୟାଲେରୀ ଭିତରେ ସବୁ ଛୋଟ ଛୋଟ କୁମ୍ଭୀର ମାନେ ହିଁ ଅଛନ୍ତି। ଭୁଲ ଧାରଣା ଥିଲା, ଯେହେତୁ ଫାର୍ଷ୍ଟ ଆମର 0.1ରେ ଆମର ଥିଲା ଅଣ୍ଡା, ତାପରେ ସେଇଠୁ 0.2ରେ ଛୋଟ କୁମ୍ଭୀର, ତାପରେ ଆସ୍ତେ ଆସ୍ତେ 3-4, ଏଇଟା ଆମର 7-6କୁ ଆମେ ଯାଇ ପହଞ୍ଚିଲେ। 7-6ରେ ଟିକେ ବଡ଼ କୁମ୍ଭୀର ଅଛନ୍ତି, ତ ଦେଖିଲା ବଡ଼ କୁମ୍ଭୀର ଟିକେ ତାଠାରୁ ଟିକେ ସେଠି ଝିଟି ପିଟି ଛୁଆ ଠାରୁ ଆରମ୍ଭ କରି ବଡ଼ ଟିକେ ଲମ୍ବା କୁମ୍ଭୀର ଯାଇକି ଏଠି ବୁଲୁଛନ୍ତି, ତାଠାରୁ ମାସେ 2 ମାସର ବଡ଼, ଏଠି ତାଠାରୁ ଟିକେ ବଡ଼ କୁମ୍ଭୀର। ରିପୋମାରେ 8ରେ ତାଠାରୁ ବି ତାଠାରୁ ଟିକେ ବଡ଼, ଏବେ ଟିକେ ଟିକେ କୁମ୍ଭୀର ଭଳିଆ ଲାଗୁଛି ଇଏ, ଏବେ କୁମ୍ଭୀର ବୋଧିରେ ପରିଣତ ହେଇଯାଇଛନ୍ତି। ଏବେ ପୁରା ପୁରା କୁମ୍ଭୀର ପୁରା ବୋଧି ଭଳିଆ ଦେଖାଗଲା, ଆମ ଗାଁରେ ଯେଉଁ ସୋରିଷା ବୋଧି ଛୋଟ ଛୋଟ ବୁଲନ୍ତି ପୁରା ସେଇଭଳିଆ ପୁରା ରାସ୍ତା କଡ଼ରେ, ଏବେ ଦେଖିବା ବୋଧି ଭଳିଆ। ଏଇଟା 10 ନମ୍ବର କ୍ୟାପେ, 10 ନମ୍ବର, ତ ଏଇଟା ଲାଷ୍ଟ ଲାଷ୍ଟ, ଏଇଟା ଟିକେ ବଡ଼ ବୋଧି, ଏଇଟା ଟିକେ ବଡ଼ ବୋଧି ଭଳିଆ ଦେଖାହଉଛି, ଲମ୍ବା ଲମ୍ବା ଲାଞ୍ଜ ଅଛି। ତା ଭିତରେ ଏଇଟା ମାଇ ମାଇ ଭୁଟାନ ଧଳାଟା ଲୁଚି ଯାଉଛି, ତା ଲାଦ ମାଡୁଛି। ତାପରେ ଆମେ ବୁଲିଗଲେ ଆମେ ଷ୍ଟାର୍ଟ ୱାନ୍ରୁ ଦେଖିଲେ ଅଣ୍ଡା ଠାରୁ ଆରମ୍ଭ କରି ଏଠି 0.10 ଯାଇକି ଆସ୍ତେ ଆସ୍ତେ ଅଣ୍ଡାରୁ ଏମିତି ଛୋଟ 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 ଆସ୍ତେ ଆସ୍ତେ ବଡ଼ ହେଇଛି, ଯେମିତି ଲମ୍ବା ବୋଧି ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେ। ମୁଁ କୁମ୍ଭୀର ପ୍ରଜାତିର ଗୋଟେ ଏଇନା ଜାଣିଛି, ସେଇଟା ହେଉଛି ବଉଳା କୁମ୍ଭୀର, କାରଣ ସେଇଟା ମୁଁ ପଢ଼ିଦେଲି ସ୍କୁଲ ବହିରେ। ଆଉ ଯଦି କି ପ୍ରଜାତି ଅଛନ୍ତି ମୁଁ ତ ଜାଣିନି, ଯଦି ଆମେ ଏବେ ମ୍ୟୁଜିୟମକୁ ଯିବା, ତାର ମ୍ୟୁଜିୟମ ଅଛି ଯେଉଁଠି, ମ୍ୟୁଜିୟମକୁ ଗଲା ପରେ ଜଣାପଡ଼ିବ ସେଠି କ'ଣ କ'ଣ କେତେ ପ୍ରଜାତିର ଅଛନ୍ତି। ମେନ୍ ଜାଗା ଏଇ ଜାଗାରେ, ଯଦି ଭିତରକନିକା ଆସି ଯଦି ଏଇ ଜାଗାରେ ନ ଫଟୋ ଉଠେଇଲା ଜାଣିପାରିବେ, ଆମ ଗାଁରେ କ'ଣ 4-5ଟା ଛୁଆ ଆସିଥିଲେ, ସେଠିକି ଏଇ ଜାଗାରେ ଫଟୋ ଉଠେଇକି ଆମକୁ ଟ୍ୟାଗ୍ କରିଛନ୍ତି।
ଆଉ ଏଇଟା ଗୋଟେ ମିନି କୁତୁବ ମିନାର, ଏଇଟା ଛୋଟିଆ ତିଆରି ହେଇଛି। ଏଇଟା ସମାଧି କୁତୁବ ମିନାର ମୁଁ ଜାଣିନି, ସେଠି ପାଖକୁ ଗଲେ ପଡ଼ିଏ ଜଣାପଡ଼ିବ। ସମାଧିରେ ଏତେ ସବୁ ତିଆରି ହେଇଛି କାହିଁକି ନା ଆମେ ଯେତେବେଳେ 5-6 ବର୍ଷ ତଳେ ଆସିଥିଲୁ ତ ଏଗୁଡ଼ା କିଛି ତିଆରି ହେଇନଥିଲା, ଭୁଲରେ ଆକୁ କୁତୁବ ମିନାର କହିଥିଲେ। ଆଇ ଏମ୍ ଭେରି ଭେରି ସରି। ଇଏ ହେଉଛି ସମାଧି ପରେ ତିଆରି ହେଇଛି। ଏଠି ଏସ୍ କେ ନୁର ମହମ୍ମଦ 02/01/1990 ଏମିତି କ'ଣ ଲେଖା ହେଇଛି, ସବୁ ଡେଟ୍ ଫେଟ୍ ଲେଖା ହେଇଛି। ଏ ବୋଧେ ସମାଧି ତ ମୁଁ ଜାଣିନି, ତ ଯଦି ହବ ମୁଁ କାହାକୁ ପଚାରିବି, ନହେଲେ ନାଇଁ ଏଇଟା ଛାଡ଼। ତ ଏଇଟା ହେଉଛି ଭିତରକନିକାର ମ୍ୟାପ୍। ଯଦି ଆମେ ଏଠି ବୁଲାବୁଲି କରୁଛେ କେଉଁ ପଟ ଏରିଆ ଯଦି ଭୁଲି ଯାଉଛେ, ତ ମ୍ୟାପ୍ର ଫଟୋ ନେଇଯିବା ସବୁଠାରୁ ବେଟର୍ ହବ। ତ ମ୍ୟାପ୍ ଆମେ ଧର ଏଣ୍ଟ୍ରି କଲେ ଭିତରକୁ, କେଉଁ ପଟେ ସମୁଦ୍ର ପଟ ରହୁଛି, କେଉଁ ପଟେ ଡଙ୍ଗା ଫଙ୍ଗା ରହୁଛି, ତ କେଉଁ ପଟେ କୁମ୍ଭୀର ହରିଆ ବେଶୀ ଅଛନ୍ତି, ସେ ଆଗରୁ ଆଲର୍ଟ କରିଦେଇଛି। ଏକ୍ସଟ୍ରିମ୍ ଇଭେଣ୍ଟ ଘରିଆ ଯାହା ବି ହାଇଲି ଫିସିଂ ପ୍ରେସର ଯାହା ବି ସବୁ ଅଛି, ରୋଡ୍ ଫୋଡ୍ କେଉଁ ସାଇଡ଼୍ରେ, ଏଇଠି ରୋଡ୍ ଏମିତି ଦେଖାଯାଇଛି, ଫିସ୍ ଫାର୍ମ ଏଗ୍ରିକଲଚର ଯାହା ବି ସବୁ ଡିପାର୍ଟମେଣ୍ଟ ଅଛି, ସେ ତାର କଲରିଂ ୱାଇଜ୍ ତ ଏଇଠି ଦେଖେଇ ଦେଇଛି, ପୁରା ପୁରା ମ୍ୟାପ୍ରେ କରିକି ଦେଖେଇ ଦେଇଛି। ତ ମ୍ୟାପ୍ରେ ଆମର ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଆମେ ଷ୍ଟାର୍ଟିଂରୁ ସବୁ ଦେଖିଦେଲୁ ଛୋଟ ଛୋଟ କୁମ୍ଭୀର। ତ ଏଠି ନୂଆ କରି ସମାଧି ବି ତିଆରି ହେଇଛି, ଏଠି ମ୍ୟାପ୍ ଆମେ ଦେଖିଲେ। ତ ମ୍ୟାପ୍ରୁ ଆମେ ଭିତରକୁ ଯିବା, ଆମର ଏଠି ମ୍ୟୁଜିୟମ୍ ଅଛି, ତ ମ୍ୟୁଜିୟମ୍କୁ ଆମେ ଭିତରକୁ ଯିବା। ଆସିଲା ପରେ ଏଇଠି ଆମର ମ୍ୟୁଜିୟମ୍ ସଂଗ୍ରହାଳୟ, ଯେଉଁ ହାଡ଼ ଫାଡ଼ ଯେଉଁଠୁ ଏଠୁ ବାହାରିଥିଲା, ଯେଉଁ ସାପ ଫାପ ଯାହା ଯାହା ବି ସବୁ ତାର ହାଡ଼ ଫାଡ଼ ଅଛି, ୱାରିଂ ଫାରିଂ ଆମ ହେଉଛି, ତ ଆମେ ଏଠି ଭିତରକୁ ଯିବା। ଏଇଟା ହେଉଛି ମ୍ୟୁଜିୟମ୍, ପୁନି ମ୍ୟୁଜିୟମ୍ ଏଇଟା। ତ ଏଇଟା ହେଉଛି ବଡ଼ ବଡ଼ ଯେଉଁ ଆମର ଅଛି କୁମ୍ଭୀର, ସେ ଯେଉଁ ବାହାରିଥିଲା ଏଠୁ, ତ ତାର ସେ ମୁଣ୍ଡ ସବୁ ତାର ଯେଉଁ କଙ୍କାଳ ଦିଆ ଅଛି, ଆସ୍ତେ ଆସ୍ତେ ବଡ଼ ବଡ଼ ହରିଣ ଆଉ କୁମ୍ଭୀରର ଅଛି, ତ ଦେଖିଦେବା ଟିକେ ହରିଣ ଆଉ କୁମ୍ଭୀରର ଅଛି, ତ ଦେଖିଦେବା ଟିକେ। ବହୁ ବର୍ଷ ହେଲାଣି ଏଗୁଡ଼ା ସଂଗୃହୀତ ହେଇଅଛି, ଆଉ ଏଗୁଡ଼ା ହେଉଛି ଗୋଟେ କୁମ୍ଭୀର, ଏଇ ବଡ଼ କୁମ୍ଭୀର, ସେଇଟା ତା ଦାନ୍ତ ବି ସେଟ୍ ହେଇଅଛି, ତା ଆଉ ସବୁ ଦାନ୍ତ ଭାଙ୍ଗି ଯାଇଛି। ଏଠି ଅଲଗା ଅଲଗା କୁମ୍ଭୀରର ମୁଣ୍ଡ ଅସ୍ଥି ଗୁଡ଼ା ଯେଉଁଗୁଡ଼ା ହାଡ଼ ଗୁଡ଼ା ଅଛି, କୁମ୍ଭୀର ଆଉ ହରିଣ, ଆଉ ଏଠି ଗୋଟେ ବରା ବାରା ବାରା ଯେଉଁ କୁହନ୍ତି, ବରା ହେଉଛି ଯେମିତି ଅଛି ସେଇ ଯେଉଁ ବାରା ବାରା ତାର ବି ଅସ୍ଥି ଅଛି, ସେମିତି ଦାନ୍ତ ଫାନ୍ତ ସବୁ ଉପରକୁ ଅଛି। ଏଠି ବିଭିନ୍ନ ପ୍ରକାର କୁମ୍ଭୀର ଆଉ ସାପ, ସାପର ଯେତେ ସବୁ ପ୍ରଜାତି ଅଛି, ଯେଉଁ ଯେଉଁମାନେ ଏଇ ଜଙ୍ଗଲରେ ହିଁ ଧରା ହେଇଛନ୍ତି, କିଙ୍ଗ କୋବ୍ରା, ଆଉ ଏଇଟା ମୋତେ ଟିକେ ଲାଗୁଛି ସାପ, ବଡ଼ ସାପ ମୁଣ୍ଡ ବୋଲି, କିନ୍ତୁ ମୁଁ ଜାଣିନି ଏଇଟା କନଫ୍ୟୁଜ୍ ଅଛି କ'ଣଟା ବୋଲି, କିନ୍ତୁ ଏଇଟା ହେଉଛି ବାରାର। ତ ତଳେ ସବୁ ଅଣ୍ଡା, ଛୋଟ ଛୋଟ ଅଣ୍ଡା, କଇଁଛ ଅଣ୍ଡା ଆଉ କଇଁଛ ଫୁଟେଇକି ଏମିତି ବାହାରୁଛି, ବିଭିନ୍ନ ଅଲଗା ଅଲଗା ପ୍ରକାର କଇଁଛ ଆଉ କଙ୍କଡ଼ା, କଙ୍କଡ଼ା ବି ଅଛି, ସମୁଦ୍ର କଙ୍କଡ଼ା ଆଉ ନଈ କଙ୍କଡ଼ା, ସବୁ ଅଲଗା ଅଲଗା ପ୍ରଜାତିର, ଆଉ ଅଣ୍ଡା ଫୁଟେଇକି ଏମିତି ଛୁଆ ବାହାରେ, ତା ଦେହରୁ କୁମ୍ଭୀର କେମିତି ବାହାରେ, ତ ସବୁ ଅଲଗା ଅଲଗା ଏମିତି ବୋତଲରେ କେମିକାଲ ଦିଆହେଇକି ଅଛି ବହୁ ବର୍ଷ ହେଲାଣି। ଏଗୁଡ଼ା ଆଗରୁ ରହିଆସିଛି, ଏଇଟା ମ୍ୟୁଜିୟମ୍ ଯେହେତୁ, ତ ଏଗୁଡ଼ା ବହୁତ ବର୍ଷ ହେଲାଣି ରହିକିରି ଅଛି। ତ ସବୁ ବୋତଲ ଦେଖିବା, ସାପ ଦେଖି, ସାପ ବୋଧି ଯାହା ବି ସବୁ ଏଠୁ ସବୁ ବାହାରୁଛି, ତ ଅଲଗା ଅଲଗା ପ୍ରଜାତିରେ ଯେତେ ସବୁ ପ୍ରଜାତି ଏଠି ସବୁ ସଂଗୃହୀତ କରି ରଖାଯାଇଛି। ଇଏ ହେଉଛି ସବୁଠାରୁ ବିଶାଳ ଗାୟ କୁମ୍ଭୀରର ଅସ୍ଥି ଯେଉଁଟା, ଏଇଟା ତ ଆ ଉପରେ ଚମଡ଼ା ଫମଡ଼ା ଲାଗିଗଲେ ତ ଇଏ ଆହୁରି ବିରାଟ ଗାୟ ହେଇଯିବ, ବହୁତ ବଡ଼। ପ୍ରାୟ ଏଇଟା ଅଛି ବୋଧେ 20-25 ଫୁଟ ଖଣ୍ଡେ ହବ ଆର କଙ୍କାଳ, ତାର ଗୋଡ଼ ଫୋଡ଼ ଏପଟେ ଅସ୍ଥି, ତା ତଳେ ବି ଗୋଟେ ଅଛି, ପୁରା ଗୋଡ଼ ପୁରା ପଞ୍ଜାଟା ସବୁ ଆମ କହୁଣୀ ଯେତିକିଟି, ତା ପଞ୍ଝା ଗୁଡ଼ା ସେଠିକିଟି ପାଟିଆ ମୋ ଭଳିଆ ଚାଟା ଖେଳି ଦେବ ଇଏ ଏକାଟିଆ। ଯଦି ଏଇ ଟାଇମ୍ରେ ତ ଏଭଳିଆ କୁମ୍ଭୀର ଦେଖିବାକୁ ଏବେ ମିଳୁନି, ତଥାପି ସେ ଟାଇମ୍ରେ ରଖାହେଇଛି ସଂଗୃହୀତ କରିକିରି ମ୍ୟୁଜିୟମ୍ରେ, ତ ବହୁତ ବଡ଼ ବଡ଼ କୁମ୍ଭୀରମାନେ ଅଛନ୍ତି। ତ ଏଇସବୁ ଛୋଟ ଛୋଟ କୁମ୍ଭୀର, ଥଣ୍ଟିଆ କୁମ୍ଭୀର, ଏଇ ତାର ଲମ୍ବା ବାହାରିଛି ଥଣ୍ଟିଆ କୁମ୍ଭୀର, ବଉଳା କୁମ୍ଭୀର ଆମେ ସେଠି ଦେଖିଥିଲେ, ଏବେ ଥଣ୍ଟିଆ କୁମ୍ଭୀର। ଏଠି ଏଠି ବିଭିନ୍ନ ପ୍ରକାରର ପଥର ବା ଅସ୍ଥି ତା ଭିତରୁ ସବୁ ଯାହା ବାହାରିଛି ଛୋଟ ଛୋଟ, ଏଇଟା ଡାଇନୋସର ଭଳିଆ ଦେଖାହେଉଛି, ଏଇଟା ମୁଁ ଜାଣିନି କ'ଣ, କିନ୍ତୁ ଡାଇନୋସର ଭଳିଆ ଦେଖାହେଉଛି, ଲମ୍ବା ରୋଡ୍ ପଡ଼ିଛି, ଆମେ ଦୁଇପଟ ପିଠା ହେଇଛି, ପୁରା ନଡ଼ିଆ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି। 5 ବର୍ଷ ତଳେ ଗଛରେ ଏଇ ନଡ଼ିଆ ଗଛ ଏଡ଼ିକିଟି ଥିଲା, ଏବେ ବି ଏଡ଼ିକିଟି ଅଛି, ସେ କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ଆମ ଲାଷ୍ଟ ଯାଏଁ ଗଲା ପରେ ସେଠି ଗୋଟେ ବଡ଼ ବୋଟ ଅଛି ବୋଧେ, ଥିଲା ଆଗରୁ, ତ ଏବେ ଅଛି ନା ନାହିଁ ମୁଁ ଜାଣିନି, ଏବେ ଯାଇକି ଦେଖିବା ଅଛି ନା ନାହିଁ। ତ ଏପଟ ସାଇଡ଼୍ ଜଙ୍ଗଲରେ ସବୁ ହରିଣ ହରିଆ ବୁଲାବୁଲି କରନ୍ତି, ପ୍ରାୟତଃ ସକାଳୁ ଆମେ ଆସିଥିଲୁ ସକାଳେ ବୁଲାବୁଲି କରନ୍ତି, ଏବେ ତ ଟିକେ ପାଖ ବି ନାହାନ୍ତି, ପଇସା ଲସ୍ ହେଇଗଲା କି 40 ଟଙ୍କା ନା ଚାଲ ଆଗେ ଆଗକୁ ଦେଖି। ଆଜି ଆମେ ହରିଣ ଆଉ ବଡ଼ କୁମ୍ଭୀର ଜଙ୍ଗଲରେ ବୁଲୁଛନ୍ତି, ତାକୁ ଦେଖିପାରିବେ ନା, ପୁରା ପାଖାପାଖି ହରିଣ, ଏ ହରିଣ ମାନଙ୍କର କାହାର ବି ସିଂହ ନାହିଁ, ଦେଖିଲେ କୁନି କୁନି ହରିଣ ଲୋ ଧନ, ପାଖକୁ ଯିବା ଚେଷ୍ଟା କରିବିନି ହେଲା, ମୁଁ ସବୁବେଳେ ଦୌଡ଼ିକି।
ହରିଣ ପାଖକୁ ଗଲେ ହରିଣ ଦୌଡ଼ି ପଳାଏ, ତ ସେଥିପାଇଁ ମୁଁ ଦୂରରୁ ରହିକି ଟିକେ ଜୁମ୍ କରି ଦେଖିଦେଉଛି ଏଠି ହରିଣ ଗୋଟେ ଜୁମ୍ ଅଛନ୍ତି। ଗୋଟେ କିଲୋମିଟରରୁ 1200 ମିଟର ଚାଲିକି ଆସିଲା ପରେ ତ ଏଇ ଜାଗାରେ ବୋଟିଂ ହେଉଛି, ବୋଟିଂ ପାଖାପାଖି ଯିବା ଟିକେଟ୍, ଏଇ ଜାଗାରେ ମଧ୍ୟ ଟିକେଟ୍ ହେଉଛି, ଦେଇଦେଉଛନ୍ତି କଣ୍ଟା ବୋଟିଂ ନମ୍ବର ଫମ୍ବର ଦିଆହେଇଛି, କିନ୍ତୁ ଆମ କତିରେ ବୋଟିଂ ଯିବା ପଇସା ନାହିଁ, ତ ଆମେ ଚାଲି ଚାଲିକି ଯିବୁ ଭିତରକୁ ଟିକେ ଦେଖି ଦେଇ ଖାଲି ପଳି ଆସିବୁ। 5 ବର୍ଷ ତଳେ ଜମା ନଥିଲା, କାରଣ ଆମେ ଆସିଲୁ ତିଆରି ହିଁ ହେଇଥିଲା, ତ ଏବେ ଏଗୁଡ଼ା ବୋଧେ ତିଆରି, ଏବେ ମାନେ ଏଇ 2-3 ବର୍ଷ ହେଲାଣି ବୋଧେ ତିଆରି ହେଇଛି। କିଛି କଥା ନାହିଁ, ମୁଁ ବହୁଳା କୁମ୍ଭୀର ଉପରେ ବସି ଯାଇଛି ଏବେ ତା ପିଠ ଉପରେ, କିଛି କରୁନି। ଏଟା ପୋଛା କୁମ୍ଭୀରଟା, ସତ କଥା କହିବାକୁ ଏଟା ତ ସିମେଣ୍ଟ କୁମ୍ଭୀର। ଆମେ ହରିଣ ଦେଖିଲୁ ତ ସେଠି, ସେ ସବୁ ପାଖକୁ ଗଲା ଦୌଡ଼ି ପଳାଇଥିଲେ, ଏ ହରିଣ ଯିବନି, ଏ ବଢିଆ ହବ, ଭଲ ହରିଣଟା ଏଠି ପାଖରେ ରହିବ ପୁରା। ଏଇଟା ଯୋଉଟା 5 ବର୍ଷ ଚଳିଥିଲା ଏଇ ମୁହଁଟା, ଏଇଟା ବନ୍ଦ ହେଇଯାଇଛି, ସେପଟେ ଯୋଉଟା ତିଆରି ହେଇଛି, ରେଲିଂ ଫେଲିଂ ଦେଖାହଉଛି, ଏବେ ସେଠିକୁ ଯିବା। ତ ଆମେ ସେପଟକୁ ପଳାଇ ଯାଇଥିଲୁ, ଯୋଉଟା ମୁଁ ପୂର୍ବ ଥରକ ଆସିଥିଲି ଗୁଲାର, ମୋର ସେଇପଟେ ବାଟ ଥିଲା, ତ ସେପଟ ବାଟକୁ ଏବେ ବନ୍ଦ କରାଯାଇଛି, ଆଉ ସେଠି ବସିବା ପାଇଁ ଲୋକମାନେ ଯୋଉ ଚେୟାର ଫେୟାର ସବୁ ହେଇଯାଇଛି, ହରିଣ ଗୋଟେ ବଡ଼ କୁମ୍ଭୀର ହେଇଛି, ଆମେ ଦେଖିବା ତାପରେ ଶୋଇ ସାଇ ପୁରା ଫଟୋ ଉଠିଲେ। ତ ଏବେ ତାର ଆଉ ଟିକେ ଜଷ୍ଟ ଆଗକୁ ଟିକେ ଏଇ ଜାଗାରେ ଆସି ମୋ ପଛରେ, ଏଇ ଜାଗାରେ ନୂଆ ତିଆରି ହେଇଛି, ଯୋଉମାନେ ବୋଟିଂ ବୋଟିଂ କରିବେ, ତ ଏଇ ଜାଗାରେ ନୂଆ ତିଆରି ହେଇଛି ବଡ଼ ବୋଟ୍ ଅଛି, ବହୁତ କେହି ବି ଇଣ୍ଡିଭିଜୁଆଲ କରିବେନି, ଯଦି ଇଣ୍ଡିଭିଜୁଆଲ ହେଉଛି, ଯଦି ଟୁରିଷ୍ଟ ଟାଇମ୍ରେ ଯଦି ସ୍କୁଲ ବସ୍ ଆସେ, ତ ବହୁତ ଲୋକ ହେଲେ ସେ ନେବ, ଏମିତି ଜଣେ ଜଣେ ବୁକିଂ କରିପାରିବେନି, ଜଣେ ବୁକିଂ କରିପାରିବ କିନ୍ତୁ ଜଣେ ତା'ର ବହୁତ ପଇସା ହେଇଥିବ, ସେ ତା'ର ଟୋଟାଲ ବହୁତ ବୁକିଂ କରିକି ନେବ, ତ ଆମେ କରିପାରିବାନି, ତ ଯେହେତୁ ଆମେ କରିପାରିବାନି, ଆମେ ଖାଲି ଏଠୁ ଆସିବା, ଫଟୋ ଫଟୋ ଉଠେଇଦେଇ ବୋଟ୍ ଫଟୋ ଫଟୋ ଦେଖି ଦେଇ ପଳେଇବା। ତ ଏବେ ବହୁତ ଥୁଆ ହେଇଛି, ଆମେ ଯିବା, ସବୁ ପାଣିରେ ଏବେ ସବୁ ଟିକେ ଯାହା ବି ସବୁ ଥିଲା ଏବେ ଟିକେ ଉନ୍ନତକରଣ ହେଇଯାଇଛି, ରୋଡ଼ ହେଉ କି ବୋଟ୍, ସବୁ ବୋଟ୍ ଆଗରୁ ଗୋଟେ ଥିଲା, ଏବେ ବହୁତ ବୋଟ୍ ସବୁ ଲାଗିଯାଇଛି। ତ ମେନ୍ଲି ଏଇଟା ସକାଳ ଟାଇମ୍ରେ ଚାଲେ ବୋଟ୍, ସକାଳ ସକାଳୁ ଆସିଲେ ବୋଟ୍ ଗୋଟେ ବୁକିଂ ହେବ, କି ଅଧିକା ଲୋକ ହେଲେ ଯେଉଁମାନେ ଧର ତା'ର କାପାସିଟି ଯେତିକି ଅଛି ସେ ଅନୁସାରେ କାପାସିଟି ହେଇଗଲେ ବୋଟ୍ ବୁକିଂ କରି ତା'ପରେ ସେ ଭିତରେ ଟୋଟାଲ ବୁଲେଇବ। ମୁଁ ତ କେବେ ବୋଟ୍ରେ ବସିନି, 5 ବର୍ଷ ତଳେ ଆସିଲି, ପଇସା ନଥିଲା, ବୋଟ୍ରେ ବସିପାରିଲିନି, ଏବେ ବି ସିଚୁଏସନ୍, ଏବେ ବି ସେଇ ସିଚୁଏସନ୍, ପାଣି ହେଇଯାଏ, ତ ସେଥିପାଇଁ ବେଲୁନ୍, ଏୟାର ବେଲୁନ୍ ଯେଉଁ ପ୍ଲାଷ୍ଟିକ୍ର ଡ୍ରମ୍ ପଡ଼ିଛି, ଆମେ ବୋଟ୍ କତିକି ଯିବା, ଯାଉଛୁ ଯାଉଛୁ ଏବେ ବୋଟ୍ ନଥିଲା, ଏଇ ଗୋଟେ ଡଙ୍ଗାରେ ସବୁ ବୁଲାବୁଲି କରୁଥିଲେ। ତ ଏପଟେ ଯେମିତି ଅଛି ଠିକ୍ ସେମିତି ସେପଟେ ବି ଗୋଟେ ଅଛି ଦୁଆର ମୁହଁ, ସେ ଜାଗାରେ ଓହ୍ଲେଇକିରି ବୋଧେ ପାର୍କ ଫାର୍କ ଭଳିଆ ଅଛି, ତା ଭିତରେ ବୁଲାବୁଲି କରାଯାଆନ୍ତି, ଆମେ ଯାଇନୁ, ତ ଏଇଟା ଅନୁମାନ କରୁଛି, ତ ମୁଁ ଜାଣିନି, ପାଖାପାଖି 9ରୁ 10ଟା ଥୁଆ ହେଇଛି ବୋଟ୍ ଏଠି, ଆଉ ଡଙ୍ଗା ସବୁ ଛୋଟ ଛୋଟ ଯେଉଁ କାଠ ଡଙ୍ଗା ବି 4-5ଟା ଥୁଆ ହେଇଛି। ତ ଏବେ ଏଠି ଟିକେ ବୁଲାବୁଲି କରିଯିବା, ବହୁତ ଭ୍ୟୁ ବି ବଢ଼ିଆ ଆସୁଛି, ଗୋଟେ ସେଇଠୁ 25ଟା ସିଟ୍ ଅଛି, ସେଫ୍ଟି ଜ୍ୟାକେଟ୍, ମେନ୍ଲି ଆମର ସେଫ୍ଟି ଜ୍ୟାକେଟ୍ ବି ରହୁଛି, ସେଫ୍ଟି ଜ୍ୟାକେଟ୍ ଯେଉଁମାନେ ବୋଟିଂ କରୁଛନ୍ତି, କିଛି ଅଘଟଣ ଯଦି ନ ହେଇଯାଉ, ଭଗବାନ ନ କହନ୍ତି ଯଦି ଅଘଟଣ କିଛି ହେଇଯାଉ, ତ ସେଫ୍ଟି ଜ୍ୟାକେଟ୍ ଅଛି। କିନ୍ତୁ ଗୋଟେ କଥା ମୁଁ କହି ରଖିବି, ଯେତେ ବି ସେଫ୍ଟି ଜ୍ୟାକେଟ୍ ଥିଲେ, ଯଦି ବି ଆ ଭିତରେ ଅଘଟଣ ହେଉଛି, ତୁମେ ପାଣିରେ ବୁଡ଼ିକି ନ ମରୁଛ, ମୋର ଛଡ଼ା ତୁମକୁ କୁମ୍ଭୀର ଖାଇଦେବ, ତୁମେ ମରିଯିବ, କିଛି ଅସୁବିଧା ନାହିଁ, ଯଦି ବି ଡଙ୍ଗା ବୁଡ଼ିବ ତୁମେ କୁମ୍ଭୀର ଖାଇକିରି ମରିବ, ତ ଆମେ ସେଠି ଯିବୁନି, ଆମ କତିରେ ନା ପଇସା ଅଛି ନା ସେଫ୍ଟି ଜ୍ୟାକେଟ୍ ଅଛି, ଆମେ ଏଇଠୁ ଖାଲି ବୁଲିକି ପଳେଇବୁ। ଏଥରକୁ ମୁଁ ଆଗରୁ ବି ଯାଇଛି, ତ ଏବେ ଯାଉଛି, ଦେଖିବା କ'ଣ ଚେଞ୍ଜେସ୍ ହେଉଛି, ଆଗରୁ ସବୁ ବଣ କୁକୁଡ଼ାମାନେ ସବୁ ବୁଲୁଥିଲେ, ତ ହରିଣମାନେ ବି ଆସି ମୁଣ୍ଡ ଦେଖାନ୍ତି, ପାଣି ପିଇବାକୁ ସବୁ କଡ଼େ କଡ଼େ ଆସନ୍ତି, ଆଉ ମୁଁ ଏବେ ଭିତରକୁ ଯିବି, ଆମେ 2 ଜଣ ଭିତରକୁ, ଆମର ନଈ ଯେମିତି ଛୋଟ ଛୋଟ ନଈମାନଙ୍କର ଏମିତି ଦିଆ ହୁଏ ପୋଲ ଟାଇପ୍ର, ତ ସେ ପୋଲ ଟାଇପ୍ର ସେ ତିଆରି ହୋଇଛି, ଆଗକୁ ଯିବା ଏବେ ଦେଖିବା। ଯାହା ବି ସବୁ ବନ୍ୟଜନ୍ତୁମାନେ ଅଛନ୍ତି, ଯେଉଁ ବନ୍ୟଜନ୍ତୁମାନେ ସବୁ ଆସନ୍ତି ଜଙ୍ଗଲ ଭିତରକୁ, ସବୁ ଏଇ ଜାଗାରେ ଏମିତି ପାଣି ପିଅନ୍ତି ସବୁ, ଏଇ ସେଥିପାଇଁ ଏଇଟା ମହାରା ଭଳିଆ ତିଆରି ହେଇଛି କି ଆଗରୁ ପ୍ରାକୃତିକ ତିଆରି ହେଇଛି ମୁଁ ଜାଣିନି, କିନ୍ତୁ ଏଇ ଜାଗାରେ ହିଁ ଆମେ ଯେତେବେଳେ ଫାର୍ଷ୍ଟ ଆସିଥିଲୁ, ଏଇ ଜାଗାରେ ଏମିତି ଆସିକି ହରିଣ ହରିଆ ପାଣି ପିଅନ୍ତି ପ୍ରାୟତଃ। ମୁଁ ଯେତେବେଳେ ଆଗରୁ ଆସିଲି, ତ ଏବେ ଟିକେ ଲମ୍ବା ହେଇଯାଇଛି, ମୋତେ ଲାଗୁଛି ଏଇଟା ଆଡ଼ୁ ବୋଧେ ନଈ ବଢ଼ିଗଲେ ପାଣି ଏଗୁଡ଼ା ମାଡ଼ି ଆସେ, କାରଣ ସବୁ ଜାଗାରେ ବହୁତ ପ୍ରାୟତଃ କାଦୁଅ କାଦୁଅ ଚୁଖିବା ରହିଛି, ପାଣି ବୋଧେ ଆଗରୁ ବୋଧେ ଏବେ ପାଖାପାଖି କେଉଁ ଏବେ ଅଳ୍ପ ଦିନରେ ବୋଧେ ପାଣି ବଢ଼ି ଯାଇଥିଲା, ତ ଏଗୁଡ଼ା ସବୁ କାଦୁଅ ହେଇଯାଇଛି, କୁକୁଡ଼ା ପୁରା ଏତେ ଯାଏଁକେ ଆମେ ଏତେ ବାଟ ପଶିକି ଆସିଲୁଣି, ତ ଆମେ କୁକୁଡ଼ା ଏତେ ଯାଏଁକେ ଦେଖିନୁ ବଣ କୁକୁଡ଼ା, ଇଏ ହରିଣ ଆସିନାହାନ୍ତି ପାଣି ପିଇବାକୁ, ଆମେ ସେଇଠି ଯେତେବେଳେ ଷ୍ଟାର୍ଟିଂରୁ ଆସିଥିଲା ଆମେ ଦେଖିଥିଲେ, ସେଇଠି ଆସିଲା ବେଳେ ହରିଣମାନେ ବହୁତ ଗୁଡ଼ା ହରିଣ ଗୁଡ଼ା ଝୁଣ୍ଡ ଥିଲା, 20-25 ହରିଣ ସେଠି ଥିଲେ, ଆଉ ଆଗକୁ ଯିବା ଦେଖିବା, ଯଦି ଆଗକୁ ଯିବା ପାଇବା ପାଇବା, ନହେଲେ ପୁଣି ରିଟର୍ନ କରି ପଳେଇ ଆସିବା, ଯଦି ସେପଟେ ବାଟ କି ନାହିଁ ମୁଁ ବି ଜାଣିନି, କିନ୍ତୁ ଯେଉଁପଟେ ଯିବା ସେପଟେ ପଳେଇ ଆସିବା। ପ୍ରାୟ ପାଖାପାଖି 1 କିଲୋମିଟର ଆମେ ବଣ ଶେଷଣ ହେଇଥିଲା, ଯାଇକି ଆମେ ଆଉ କୌଣସି ପ୍ରକାର ବନ୍ୟଜନ୍ତୁ ଦେଖିବାକୁ ପାଉନୁ, କାରଣ ଆମେ ଯେତିକି ସେତିକି ସେ ଜାଗାରେ କୁମ୍ଭୀର ଦେଖିଥିଲେ, ସେ ଜାଗାରେ ସେତିକି ହିଁ କୁମ୍ଭୀର ଦେଖିଥିଲେ, ଆଉ ବୋଧେ ମୋତେ ଲାଗୁଛି ଆସ୍ତେ ଆସ୍ତେ ଭିତରକନିକା ଅଭୟାରଣ୍ୟ କୁମ୍ଭୀର ବିଲୁପ୍ତ ହେଇଗଲାଣି, କାହିଁକିନା ଏଠି
সিমেন্টর কুম্ফির করি পকাই দিয়েছেন গোটা যা উপরে এবার বসিকি আসছি। তো এতবে যাই আমি জঙ্গল ভিতরে হোক কি বর্ডরে হোক এতবে যাই আমি কুম্ফির পাইলি, তো কেবল হরিণর গোটে সুন্দর দেখি তাপরে আর কিছু নাই। তো লাগুচি আউ ভিতর গলে ফাইদা কিছু হবনি, তো সেই আমি রিটর্ন করি পড়াই যা। তো প্রায় 2-3 কিলোমিটার ভিতরে ভিতরকু জঙ্গল ভিতর গলা পরে আমি কিছু পাইলুনি, কেবল গোটে রু দুইটা প্রজাতির চড়াই দেখা পাইলু, আর সেটা বি রেকর্ডিং করে হলানি কিনা আমি দেখু দেখু সে উড়ি পড়ে যাচ্ছেন। তো আমি দুজন নিরাশ হয়ে যাচ্ছু, টিকেট মতো লাগুচি 40 টাকা বোধে লস হয়ে গেল আমার। তো এবার যাব সিধা আমি, যদি হচ্ছে আমি ফুড কোর্টকু যাব খাইয়া পাই, এই আইস খাইবনি, তো তাপাই দেখিয়া কোন সাধা মিলুচি না নাই। আজি ফার্স্ট টাইম আমি অফার মিলছে ভিডিও হোটেল ভিডিও কলা পরে আমি কিছু ডিসকাউন্ট মিলব, যেটা কি আজি মানে বহুত বড় কথা জীবন রে ফার্স্ট টাইম গোটে জায়গা আমি অফার মিলছে ফার্স্ট টাইম পাই। তারপরে সে আমি যেত ফার্স্ট আসলো কি রেকর্ডিং করা পাই, ভাই সে ভাই আসি কহিল হোটেলওয়ালা যে কহিল ভাই ব্লগিং করছ, আমি কহিলি হ্যাঁ ব্লগ করছি না সবসক্রাইবর কে, আমি কহিল না আমি এবার স্টার্ট করছি। তো সে কোথায় আমি আমার হোটেলকু আসব, আমার হোটেল খাই সারা পরে আমি তুমি কিছু ডিসকাউন্ট দেবো, আর তুমি ব্লগরে আমার হোটেলের ভিডিও টিকি ভালসে টিকি কেমতি কম করি দেখাইব। তো ভিতর কনিয়া ভিতরে বি গোটে ফুড কোর্ট আছে, সেটা দেখিয়া কোটি কম ভালো খাইবা হব, সাদা মিলুচি কি না কিনা সে সাদা খাইবে আইস খাইবি। তো এবার আমি ফুড কোর্ট ভিতরকু যা। তো ডঙ্গা বোটরে বসিবার কিছু প্ল্যানিং নথিলা, যেহেতু আমি দুইজন আসছিলু, তো পয়সা বি বহুত বজেট কম থিলা, আমার বড় ভাই মানে সে তাঙ্কর 5 জন থিলে, টোটাল বোট বুকিং করে দিয়েছেন, বোট বুকিং করে দেলে আমি দুইজন যাবু, তো আউরি 5 জন অছন্তি সেমানে বি যিবে, তো আমি টোটাল 10-12 জন গোটে বোট বুকিং করে দেইছু, তাঙ্কর যাহা বি শেয়ারিং হব সে আমার কেতি কম হতলা সে আমি টিকে বি কমেই কই দেইছেন, যদি ভাই আমি পলাই আইলু পরে নলাই যাই নতান্তু। তো এবার বোট ভিতরে যা দেখিয়া, বোট ভিতরে আমি যাচ্ছু যে কুম্ভীর মানে আকচুয়াল আমি আগুর দেখিলু ভিডিওরে কি কুম্ভীর মানে শোথে কি কড়ে কড়ে বোট যাওয়া দুইপটে কুম্ভীর থাকবে, তো সেমতি আমি দেখি পুছে কি না নাই। আমি এবার বোটরে বসি সারু, তারপরে দেখা বোট কে সময় বুলাউছি আত্ত বাট যাকে নৌছি। তো আমার বোট কদি পড়ে আসলো, আমি সব বোটরে যাবু, এবার আমার সব সাং মানে রয়েছেন, এমনি সব বড় ভাই মানে রয়েছেন, আছেন মৌসা না মৌসা সে বড় ভাই বড় ভাই সমস্ত যাবো বুলিয়া ভাই। আমার কেউ বোটরে আমি বসবু সে যে নেলিয়াটা, তো সেই যে বোটটা এবার সেটি বুলাউছি বোটটা বুলাউছি সেই বোটটা যাবু, তো এইটা এটি লাগিব, তো বোট পাখুকু আসু তারপরে আগু দেখিয়া। গোটে জিনিস ভাল লাগিলা, এই যে 5 জন সাঙ্গ মানে আসলে সে মানে বহুত ফ্রেন্ডলি আমার সাথে বহুত ভালসে মিশলে, আিতরে যে জনে সাঙ্গ লে সে তাঁর গোড় ঠিকসে কাম করুনি, তাঁর অন্টাঠু গোড় যাকে কিছু ফংশন করুনি, সে তাঁর আসলে বাড়ি ধরিকি সাহারা নেই, আর সে যে 4 জন সাঙ্গ মানে রে না তাঁর পুরো প্রপর কেয়ার নথিলে, সে কেমতি চলাবুলা করবে, কেমতি কেউ জায়গায় বসবে, ডঙ্গারে কেমতি চড়িবে, পুরো ভাই জয় জগন্নাথ হরে এখন চিলাইবে কি বস বলে ভরি দোষী। তো আমার বোট এবার স্টার্টিং হয়ে যাচ্ছে, আমি সব বাহারি পলাই আইলু, সব ভাই মানে বসছেন, ভাই টিকে হ্যালো। তো এবে বাহারি এবে স্টার্ট করছি 2 ঘন্টা অছন্তি রাজু তো ভাই। তো এবে যা, তো ট্রাভেল টাইম কৌছন্তি ঘন্টে পাখাপাখি ঘন্টায় রহিব, আরে সে পানি থেলা বেলে নেই যাচ্ছে ডঙ্গাটা বাহার করিপারনি শুকিয়ে যাচ্ছে পানি। তো এবার যা দেখিয়া, যদি কুম্ভীর ফুম্ভীর তো দেখবার চান্সেস মিলু না, তো যদি হব আমি দেখা নহে নাই দেখিয়া কম হচ্ছে। তো সেপটে বি গোটে পয়েন্ট অছি ভাই, আমি সেটি যা কি আমি সেটি গোটে পয়েন্ট অছি যেটি বোটিং ফোটিং হুয়ে, আমি সে জায়গা পাখা দেখি যা, সেটা কম সেটা মন্দির হরিয়া আছে ভাই, সেপটে কম মন্দির হরিয়া আছে তো সেপটে গোটে ভিতর কনিক আইল্যান্ড অছি, সেটি মন্দির ফন্দির কোথায় ভাই কোথায় আমি তো জানিনু, তো দেখিয়া আগু যাই দেখিয়া কোন কোন আউ সব দেখিয়া মিলুছি। বর্তমানে বোটর কলাবেলে আমি কুম্ভীর তো গোটা না বন নাই, গোটাই আমার বিল বগ দেখিয়া মিলুছি ধলা বগ, এটা আমার বিলরে বি বুলছেন। মানে যে বোট ভাই অছেন যে বোটরে সব গাইড করছেন, সেটা তাঙ্ক কহিবা অনুসারে কি এই যে নইরে পানি অছি, তো এ নইরে প্রতি 6 ঘন্টার জুয়ার আসে, আর 6 ঘন্টার এমতি পানি উপর উপরে বড়ি যাব সব, তো 6 ঘন্টা পরে আস্তে আস্তে কমে যাব, তো আমি যেতবে যাচ্ছি এবার জুয়ার বড়িবার টাইম আছে, তো পানি উপরক যেহেতু উঠে যাইছি সে কহবা কথা কি কুম্ভীর মানে এবার দেখা যাও না, তো রিটর্ন কলাবেলে প্রায়ত দেখা হবে, ত
ତଥାପି ପାଣି ଟିକେ ଟିକେ ଖସୁଛି, କିନ୍ତୁ ଗୋଟେ ଗୋଟେ ଛୋଟ ଛୋଟ କୁମ୍ଭୀର ଅଛନ୍ତି। ତ ଏଠି ଗୋଟେ ଦେଖିପାରୁଥିବେ ଗୋଟେ ଲମ୍ବା କୁମ୍ଭୀର ଶୋଇଛି ବର୍ତ୍ତମାନ। ଏବେ ଆମେ ଦେଖିକି ଗଲୁ ତ ପାଣି ଆସ୍ତେ ଆସ୍ତେ ଖସୁଛି। ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ସାରିଲା ପରେ ଯଦି ପାଣି ପୁରା ଖସି ଯାଇଥିବ ତ ଆମେ ଗଲାବେଳେ ପ୍ରାୟ ଅଧିକା କୁମ୍ଭୀର ଦେଖିପାରିବୁ। ଆଉ ଗୋଟେ କଥା ରହୁଛି, ଏ ଟାଇମ୍ରେ ପାଣି ବହୁତ ଗୋଳିଆ ରହୁଛି, କାହିଁକି ନା ଜୁଆର ମାଡ଼ି ଯାଉଛି ଉପରକୁ। ତ ପୁଣି ଯେତେବେଳେ ପାଣି ଖସୁଛି ସେ ସବୁ ମାଟି ସବୁ ଧୋଇକି ଆସୁଛି। ଆଉ ଯେଉଁ ଆମର ବନ୍ୟା ହେଉଛି, ପାଣି ସବୁ ବଢି ପାଣି ହେଉଛି, ତ ସବୁ ଆଙ୍କ ଯେତିକ ବନ୍ୟା ପାଣି ଗୁଡ଼ା ତ ସବୁ ଆଙ୍କ ଆସିକି ଏଇ ଯେଉଁ ବୋଟିଂରେ ଆସିଲା ପରେ ଗୋଟେ ଡେଷ୍ଟିନେସନ୍ ଅଛି, ଯେଉଁଠି ଗୋଟେ ମନ୍ଦିର ଅଛି, ଆଉ ଟାୱାର ଭିୟୁ ଅଛି, ଆଉ ଚଢ଼େଇ ଯେଉଁ ଅଛନ୍ତି ତାର ଗୋଟେ ପିଞ୍ଜରା ତିଆରି ହେଇଛି। ଆମେ ସେ ଡେଷ୍ଟିନେସନ୍ ବୁଝିବା ସବୁ ଅଛି। ଆମକୁ କହିଲେ କି ଭିୟୁ ଟାୱାର ଅଛି, ଆଉ ଚଢ଼େଇ ଘର ଗୋଟେ ଅଛି, ଆଉ ଆଉ ଗୋଟେ କ'ଣ ଏମିତି ଗୋଟେ କହିଲେ ଗୋଟେ ମନ୍ଦିର ଅଛି। ତ ଆମେ ଯିବା, ସେମାନେ ସବୁ ଆସୁଛନ୍ତି ପଛରେ। ଓହୋ, ମାନେ କ'ଣ ଆପଣ ଚଢ଼ିକି ଦେଖିବ ସବୁ ନା କ'ଣ? ମୁଁ କହିଲି ମୂଳରେ ଦେଖନ୍ତୁ ଚଉଡ଼ା ଭଳିଆ ରୁଟ୍ସ ବାହାରିଛି, କୁହନ୍ତି ଗଟ୍ରେସ୍। ଗଟ୍ରେସ୍ର କାମ କ'ଣ? ଯେହେତୁ ସତସନ୍ତିଆ ଏରିଆ ଜୁଆରି ଅରଣ୍ୟ, ଏଠି ଗଛଟାକୁ ସପୋର୍ଟିଂ ଦେବା ପାଇଁ, ଗଛଟା ନଗଳିବା ପାଇଁ ତାର ଗଟ୍ରେସ୍ ଅଛି, ମ୍ୟାଚୁରିଟି ପରେ ତାର ଗଟ୍ରେସ୍ ରୁଟ୍ ବାହାରେ। ଏଇଟା ତାର ଚଉଡ଼ା ଯେଉଁଟା ଦେଖନ୍ତୁ କିଲୋ ଟାଇପ୍ର ସାଇଡ଼୍ରେ ଗଛ ମୂଳକୁ ଆପଣଙ୍କୁ କହିଛି, ଆମର 63 ପ୍ରଜାତି ଗଛ ରହୁଛି। 63 ପ୍ରଜାତି ବିଭିନ୍ନ ଗଛର ବିଭିନ୍ନ ପ୍ରକାର ରୁଟ୍ ରହିବ। ଯଦି ଗୁଆ ଗଛ ତାର ରହୁଛି ନୀ ରୁଟ୍, ସେ ଯଦି ସାପ ଟାଇପ୍ର ଦେଖାଯିବ ଯେଉଁ ଭଲ ରହିଛି, ସେଟା ଭଲ ସିଷ୍ଟମ୍ ଶାସ କ୍ରିୟା କରିବା ପାଇଁ ଏମିତି ରହିବ ସବୁ ରୁଟ୍ ଗୁଡ଼ା, ରୁଟ୍ ସିଷ୍ଟମ୍ ରହିବ। ଏତେ ଜାଗାରେ ଭୋଜି କରିବ ଭାଇ ଆମର, ଯେମିତି କହିଲେ କି ଏଇଟା ହେଉଛି ଭିତରକନିକା ଜଙ୍ଗଲର ବା ଅଭୟାରଣ୍ୟର, ଏଇଟା ହେଉଛି ବିଶେଷ ଆକର୍ଷଣ କି ଗୋଟେ ଗଛର ଚେର ଯାଇକି ଏମିତି ଲଉଛି, ଗୋଟା ମାନେ ପ୍ରାକୃତିକ ଦୋଳି ଭଳିଆ ହେଇଛି। ତ ଆମେ ସେଠି ବସିକି ଦେଖିବା କେମିତି ଝୁଲୁଛି କି ନା ନାହିଁ, ବଢ଼ିଆ ଲାଗୁଛି। ଏଇଟା ଟୋଟାଲ ଉପରେ ପୁରା ଚେର ଉପରେ ଚେର ହେଇଛି, ଆଉ ଏଇଟା ସାପ ସେପ୍ର ସାପ, ଯେମିତି ଗୋଟା ମୋଟା ଅଜଗର ସାପ ଉପରେ ବସିଲା ଭଳିଆ ଲାଗୁଛି। ତ ଆମେ ଆହୁରି ଭିତରକୁ ଯିବା, କ'ଣ ମନ୍ଦିର ଅଛି ଭାଇ ଆମର ଦେଖିବେ। ତ ଏଇଟା ଆମେ ଗୋଟେ ଭଲ ଜିନିଷ ଦେଖିବେ, ତ ଆଉ ଭିତରକୁ ଯିବା ଦେଖିବା କ'ଣ କ'ଣ ସବୁ ଆଉ ସବୁ ଅଛି। 3 କିଲୋମିଟର କଣ୍ଟିନ୍ୟୁସ୍ ଚାଲିକି ଆସିଲା ପରେ ଆମେ ଜଙ୍ଗଲ ମଝିରେ ଦେଖିଲୁ ଗୋଟେ 2 ମାଳାର ବିଲ୍ଡିଂ ହେଇଛି, 2-3 ମାଳା ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ବିଲ୍ଡିଂ ଅଛି। ଟିୱେଲ୍ ଫିୱେଲ୍ ବି ଅଛି, ମୋତେ ଲାଗୁଛି ଏତେବେଳେ ଜଙ୍ଗଲ ଭିତରେ ଫରେଷ୍ଟ ରେଞ୍ଜର ଅଛନ୍ତି, ଯେଉଁଠି ବନ୍ୟଜନ୍ତୁର ସୁରକ୍ଷା ପାଇଁ ରହିଛନ୍ତି। ତ ଆମେ ଏବେ ଆହୁରି ଆଗକୁ ଯିବା, ଆମେ ଦେଖିବା ଚଢ଼େଇ ଚଢ଼େଇ କେମିତି କ'ଣ ଆସିଛନ୍ତି। ତ ଆମେ ଆସି ପହଞ୍ଚିଗଲୁ ଚଢ଼େଇ ପାଖରେ, ତ ଚଢ଼େଇ ଏମିତି ମୁଁ ଭାବୁଥିଲି କି ପଞ୍ଜୁରୀରେ ଅଛନ୍ତି, ସେମିତି କିଛି ନାହାନ୍ତି। ଭିତରକନିକାରୁ 3-4 କିଲୋମିଟର ମାନେ ଅଧଘଣ୍ଟାର ବାଟ କି 45 ମିନିଟର ବାଟ ଆଗକୁ ଆସିଲା ପରେ ତ ଗୋଟେ ବାଟ ଅଛି, ସେ ବାଟରେ ଭିତରକୁ ଗଲାପରେ ଆମେ ସେଠି ଚଢ଼େଇ ହରିଆ ଯେଉଁ ସବୁ ବୁଲନ୍ତି ସେଠି ଆମେ ଦେଖିଲୁ। ତାପରେ ସେଠୁ ପଦ୍ମ ପୋଖରୀ ହରିଆ ଅଛି, ରାଜା ମହାରାଜାମାନେ ଯେତେବେଳେ ଶିକାର କରିବା ପାଇଁ ଯେଉଁ ଫୋର୍ଟ ଗୁଡ଼ା କରିଥିଲେ ତ ସେଇଟା ଅଛି। ତ ଏବେ ଆମେ ସେଠି ଟିକେ ଆଗକୁ ଆସିଲା ପରେ ମନ୍ଦିର ଅଛି, ତ ମନ୍ଦିର ଟିକେ ଦେଖ। ମୁଁ ଭାବିଥିଲି କି ଆଗକାଳିଆ ପୁରୁଣା କାଳିଆ ବହୁତ ବଡ଼ ମନ୍ଦିର ଥିବ, ତ ସେମିତି କିଛି ନାହିଁ, ଗୋଟେ ଛୋଟିଆ ଶିବ ମନ୍ଦିର ଅଛି, ଆଉ ସେପଟେ ଗୋଟେ ପଥରର ଭଙ୍ଗା ମନ୍ଦିରଟେ ତିଆରି ହୋଇଛି, ସେଠି ଭାଇମାନେ ଆମର ଫଟୋ ଫଟୋ ଉଠାଉଛନ୍ତି। ତ ଆମେ ଏଠୁ ପଳେଇବା ଆଉ ଟିକେ ଜଙ୍ଗଲ ଭିତରେ ଗୋଟେ ୱାଚ୍ ଟାୱାର ଅଛି, ଆମେ ଏବେ ଉପରକୁ ଯିବା, ଉପରୁ ଦେଖିକି ଜଙ୍ଗଲ କେମିତି ରହୁଛି, ଅଳ୍ପ କମ୍ ଉଚ୍ଚରେ ଅଛି, ତ ଏବେ ଏଠିକି ଚଢ଼ିବା। ତ ଏଇଠି ଟିକେ ପୂର୍ବରୁ ଆଗରୁ ହରିଣ ହରିଆ ବୁଲୁଥିଲେ, ଆମେ ଆଇଲାରେ ଦୌଡ଼ି ପଳେଇଲେ ଗଦୁଆ ହରିଣ ହରିଣ। ଟାୱାର ଭିୟୁ ଉପରେ ଚଢ଼ିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଟାୱାର ଭିୟୁରୁ କିଛି ବି ଦେଖାହେଉନି, ଟୋଟାଲ ତଳେ ଯେମିତି ଦେଖିବ ଉପରେ ବି ସେମିତି ଚଢ଼ି ଦେଖିବ, ଜଷ୍ଟ ଟିକେ ଉଞ୍ଚିଆ ଟାୱାର ଭିୟୁ ଏଇଟା ଆମର। ଆଉ ଭାଇ ଆମର କହିଥିଲେ କି ମୋତେ 1.5-3 କିଲୋମିଟର ଯିବା ଆସିବା ହେବ, କିନ୍ତୁ ଆମକୁ ଏମିତି ମିଛ କଥା କାହିଁ ଡାକି ନେଇଗଲେ, ଟୋଟାଲ ବୋଧେ 5-10 କିଲୋମିଟର ହେବ, ମାନେ ଯିବା ଆସିବା 5-10 କିଲୋମିଟର ହେବ।
ତ ଆମେ ଏବେ ରିଟର୍ନ କରୁଛୁ, ବୁଲିବାଲି ଆସିଲୁଣି, ତ ଏବେ ଆମେ ବୋଟିଂରେ ବସିବୁ, ସିଧା ପଳେଇବୁ। ପଳେଇବୁ ତ ଏବେ ଆମେ ଯେତେବେଳେ ଷ୍ଟାର୍ଟିଂ ଯାଇଥିଲୁ ପାଣି ଗୁଡ଼ା ସବୁ ଉପରେ ଥିଲା, ତ ଏବେ ସବୁ ପାଣି କ'ଣ ଜୁଆର ଆସୁଛି, ଜୁଆର ଖସିଗଲାଣି, ତ ପାଣି ସବୁ ଦେଖୁଥିବା ପୁରା ସେ ଗଛ ପତ୍ର ଯାଇଥିଲା, ଆସ୍ତେ ଆସ୍ତେ ଖସିକି ପଳି ଆସିଲାଣି। ତା'ପରେ ଦେଖିବା କ'ଣ ଖାଇବା ପିଇବାକୁ ମିଳୁଛି ନା ନାହିଁ, ଚିନ୍ତା ବାଜିଲାଣି। ଆଉ ତ ଆମେ ରିଟର୍ନ କଲାବେଳେ ବହୁତ ସାରା କୁମ୍ଭୀର ଦେଖିଲୁ, ବହୁତ ଛୋଟ ଛୋଟ କୁମ୍ଭୀର, ସବୁଠାରୁ ବଡ଼ କୁମ୍ଭୀର ଆମେ ଆର ପ୍ରାୟ 30 ଫୁଟ ପାଖାପାଖି ହେବ ବୋଧେ। ତ କାହିଁକି ନା ଆମେ ଏବେ ସବୁ କୁମ୍ଭୀର ନା ସବୁ ଜୁଆର, ଆମେ ବୋଟିଂରୁ ଆସିଲା ପରେ ଆମେ ଦେଖିଲୁ କି ଜଙ୍ଗଲ ଖୋଲାରେ ଏବେ ହରିଣ ସବୁ ବାହାରକୁ ପଳାଇ ଆସିଲେଣି, କାହିଁକି ନା ଏବେ 3:30 ବାଜିଗଲାଣି। ତ ହରିଣ ପୁରା ଝୁଣ୍ ପୁରା ବୁଲୁଛନ୍ତି, ପ୍ରାୟ ଆମେ ଦେଖିଲୁ 200 ପାଖାପାଖି ହରିଣ ଦେଖିଲୁ। ତ ଏଠି ସବୁ ହରିଣ ଚଢ଼ୁଛନ୍ତି, ଆଉ ହରିଣ ନା ପାଖକୁ ଗଲେ ସବୁ ଦୌଡ଼ି ପଳାଏ, ତ ସେଥିପାଇଁ ଟିକେ ଦୂରରୁ ଜୁମ୍ କରି ଦେଖାଉଛି, ଯେହେତୁ କ୍ୟାମେରା ଠିକ୍ ନାହିଁ, ତ ସେମିତି ତଥାପି ହରିଣ ଜଣାପଡ଼ୁଛନ୍ତି ସବୁ ବୁଲୁଛନ୍ତି। ତ ହରିଣ ଟିକେ ଖାଲି ଏମିତି ଟେକି ହେଇକି ଅନୁଛନ୍ତି ନା, ପୁରା ଏମିତି ଲାଗିବ କି ଗୋଟେ ଷ୍ଟାଚ୍ୟୁ ଛିଡ଼ା ହେଇଛି, କିନ୍ତୁ ଦେଖିଲା ବେଳକୁ ହରିଣ ହିଁ ଥିବେ। ତ ଏଇଟା ହେଉଛି ଭିତରକନିକା ଗେଟ୍ କତୁରୁ ଆମେ ଆସିବୁ, ତ ଏଠି ଗୋଟେ ସାଇଡ଼୍ରେ ରେଡ଼୍ ଟ୍ରାପ୍ ଅଛି ଭିତରକନିକା ଗେଟ୍ର ବାଁ ସାଇଡ଼୍ରେ। ତ ଆମେ ବିଶ୍ୱକୁ ଯିବା ଏବେ, ଦେଖିବା କ'ଣ ଆଇସ କ'ଣ କ'ଣ ଅଛି, ବଡ଼ ବଡ଼ ଚିଙ୍ଗୁଡ଼ି କଙ୍କଡ଼ା ଖାଇଦେଲେ ଭାଇ, କଙ୍କଡ଼ା ଭଲ ଲାଗୁଛି ତ, ଟେଷ୍ଟ କରିବା କେମିତି ଅଛି କଙ୍କଡ଼ା ଫ୍ରେଶ୍ ଥିଲା, କିନ୍ତୁ କଙ୍କଡ଼ା ଯେଉଁ ଯେମିତି କଷିକି ଯେମିତି କଙ୍କଡ଼ା ଆକ୍ଚୁଆଲି ତିଆରି ହୁଏ, ରୋଷେଇ ହୁଏ, ତ ସେଇଟା ମୋତେ ଟିକେ ତାଙ୍କ ରୋଷେଇ ପ୍ରଣାଳୀ ଟିକେ ଭଲ ଲାଗିଲାନି। ତ ତଥାପି ଆଉ ବେଷ୍ଟ ଟେଷ୍ଟ ଥିଲା। ତ ମୁଁ ତା ସାଙ୍ଗରେ ଦେଶୀ କୁକୁଡ଼ା ଯେଉଁଟା ଆମର ଭିତରକନିକାର ଜଙ୍ଗଲୀ କୁକୁଡ଼ା ଅଛନ୍ତି, ତା'ର ତରକାରୀ ମଗାଇଥିଲି। ତା ତରକାରୀ ବି ମାଂସ ଠିକ୍ଠାକ୍ ଥିଲା, କିନ୍ତୁ ତରକାରୀ ଟିକେ ତାଙ୍କର ଟେଷ୍ଟ ଅଲଗା ଥିଲା। ତ ବି ତାଙ୍କ ବହୁତ କହିବାକୁ ଗଲେ ଇକ୍ୱାଲ ଟେଷ୍ଟ ଥିଲା, ତ ପାଖାପାଖି ସମାନ, ବେଶୀ ଭଲ ନଥିଲା। ଭାତ ଡାଲି ଆଉ ଭଜା କଙ୍କଡ଼ା ଆଉ ଚିକେନ୍, ତା ସାଙ୍ଗକୁ ଆମକୁ ଯେଉଁ କାକୁଡ଼ି ସାଲାଡ଼୍ଟା ଦେଇଥିଲେ ସେ ଦହି ବହୁତ ଖରାପ ହେଇଥିଲା। ତ ଭାଇ ଆପଣ ସାଧା ମିଲ୍, ଯେହେତୁ ଧନୁଆ ଆଇଁଷ ଖାଇଲେ ସାଧା ଖାଇଲେ, ସାଧା ମିଲ୍ର ପ୍ରାଇସ୍ ଟିକେ ଅଧିକା ପଡ଼ିଥିଲା, ତ ସାଧା ମିଲ୍ରେ ଖାଲି ପନିର 4-5 ପିସ୍ ଦେଉଛନ୍ତି, କିନ୍ତୁ 150 ନେଉଛନ୍ତି। ତ ଭାଇଙ୍କ ସାଙ୍ଗରେ କଥା ହେଲା ପରେ ଭାଇ ଆମକୁ ଡିସ୍କାଉଣ୍ଟ କରିଥିଲେ ଖାଇବାରେ, ତ ଏବେ ଆମେ ଖାଇସାରିଲୁ, ତ ଆମେ ଏବେ ଘରକୁ ବାହାରିଯିବୁ। ଆମର ଭିତରକନିକାଟା ପୁରାପୁରି ଆମର କମ୍ପ୍ଲିଟ୍ ହୋଇଗଲା, ଆମର ଭିତରକନିକାରୁ ପେଣ୍ଠ ଯିବାର ପ୍ଲାନିଂ ଥିଲା, କିନ୍ତୁ ଆମେ ଯେହେତୁ ବୋଟିଂରେ ପଳେଇଲୁ, ବୋଟିଂରେ ସେଠି 2-2.5 ଘଣ୍ଟା ଆମର ସେଠି ପଳେଇଲା, ତ ଆମେ ରିଟର୍ନ କଲାବେଳକୁ 4:30 ହୋଇଗଲାଣି, ତ ପେଣ୍ଠ ଆଉ ଯାଇ ହେବନି, ତ ଆମେ ସିଧା ଏବେ ଘରକୁ ଯିବୁ, କାରଣ ଘର ଆମର ଭିତରକନିକାରୁ ଘର ପାଖାପାଖି 115 କିଲୋମିଟର ରହୁଛି। ତ ନେକ୍ସଟ ଟାଇମ୍ ଯେବେ ଆସିବୁ ଆମେ ପେଣ୍ଠ ଆଉ ରାଜକନିକା ପ୍ୟାଲେସ୍ ଯେଉଁଟା ଅଛି ସେଇଟା ଦେଖେଇବୁ। ତ ବାଏ ବାଏ।